ସୂର୍ଯ୍ୟ କ୍ଷେତ୍ର ଫାଉଣ୍ଡେସନ ଅଫ୍ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅନୁଷ୍ଠିତ ହେବାକୁ ଯାଉଛି ତୃତୀୟ ପରିବେଶ ରତ୍ନ ସମ୍ମାନ 2024। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ପରିପ୍ରେକ୍ଷୀରେ ଜାତୀୟ ସ୍ତରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଧୀରେ ଧୀରେ ଅତ୍ୟଧିକ କଳକାରଖାନା ସ୍ଥାପିତ ଯୋଗୁଁ ପରିବେଶ ନଷ୍ଟ ହେବାକୁ ବସିଲାଣି। ଜଙ୍ଗଲକୁ ମଣିଷମାନେ କାଟିବା ଦ୍ୱାରା ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ପଶୁ, ଯାହାଦ୍ୱାରା ବିପଦରେ ପଡୁଛନ୍ତି ଲୋକେ। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ମା ପାଇଁ ଗଛଟିଏ ବନ ମହୋତ୍ସବ ଅନୁଷ୍ଠିତ ହେଉଛି। ପରିବେଶକୁ କିପରି ରକ୍ଷା କରିବା ବା ନିଜକୁ ବଞ୍ଚାଇବାକୁ ହେଲେ ପରିବେଶରେ ଗଛ ଲଗାଇ ଏହି ପରିବେଶକୁ ସବୁଜମୟ କରିବା ପାଇଁ ଜାରି ରଖିଛନ୍ତି ବିଭିନ୍ନ ଅନୁଷ୍ଠାନ ଏବଂ ଅନ୍ୟକୁ ମଧ୍ୟ ଉତ୍ସାହିତ କରୁଛନ୍ତି। ଆସନ୍ତା 18 ଜୁଲାଇରେ ଜୟଦେବ ଭବନରେ ଅନୁଷ୍ଠିତ ହେବାକୁ ଯାଉଛି ତୃତୀୟ ପରିବେଶ ରତ୍ନ ସମ୍ମାନ 2024। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି କାର୍ଯ୍ୟକ୍ରମକୁ ନେଇ ମହା ଆଡମ୍ବରରେ ଚାଲିଛି ପ୍ରସ୍ତୁତି। ଏହି ଅବସରରେ ଅତିଥି ଭାବେ ବନ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ, ଶ୍ରମ କର୍ମଚାରୀ, ରାଜ୍ୟ ବୀମା ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ଟ୍ରଷ୍ଟର ସଦସ୍ୟ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରିପୋର୍ଟ ଏ1 ଓଡ଼ିଶା।